ଧରାବତରଣ କରିସାରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଜି ହେଉଛି ପବିତ୍ର ବଡ଼ଦିନ। ତଥାପି ସରକାର ଯେଉଁ କୋଭିଡ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଏହି କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ବିଭିନ୍ନ ଚର୍ଚ୍ଚ ପରିସରରେ ବଡ଼ଦିନ ପାଳନ କରାଯାଇଛି। ଆମେ ଆଜି ଆସି ପହଞ୍ଚିଛୁ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁମୁଣ୍ଡା ଗ୍ରାମରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚରେ। ଏଠାରେ ଯେଉଁ ଖ୍ରୀଷ୍ଟଧର୍ମ ଅବଲମ୍ବୀ ଭାଇ ଭଉଣୀମାନେ ଅଛନ୍ତି, କିଭଳି ଆଜିର ବଡ଼ଦିନକୁ ସେମାନେ ପାଳନ କରିଛନ୍ତି, ସେମାନଙ୍କ ସହ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ଅଡ୍ରେସ୍କୁ ସ୍ୱାଗତ କରୁଛି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସରକାର କୋଭିଡ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତ ଚର୍ଚ୍ଚ ପରିସରରେ କୌଣସି ଗହଳି କରିବା ପାଇଁ ମନା କରିଛନ୍ତି। ଆପଣମାନେ କିଭଳି ଭାବରେ ଏହି ଗାଇଡ଼ଲାଇନ୍କୁ ମାନିକି ଆଜି ବଡ଼ଦିନ ପାଳନ କରୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ପୃଥିବୀରେ ଯାହାକି ମହାମାରୀ ବର୍ତ୍ତମାନ ବ୍ୟାପିଛି, ଆଉ ଆମେ ସମସ୍ତେ ଦୁଃଖିତ ଅଟୁ। ଆଉ ପ୍ରାୟ ସରକାର ଯେଉଁ ନିୟମ ଗାଇଡ଼ଲାଇନ୍ କରିଛନ୍ତି ଯେ ଚର୍ଚ୍ଚ ଭିତରେ ହିଁ ଆଉ ପ୍ରେୟର ହେବ, ଆଉ ପ୍ରାୟ 20 ଜଣ ଭିତରେ, ତାହା ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ନିୟମକୁ ଆମେ ମାନୁଛୁ। ଆଉ ସମସ୍ତେ ମାସ୍କ ପରିଧାନ କରୁଛୁ, ସାନିଟାଇଜ୍ ମଧ୍ୟ ନିଜ ନିଜ ପକେଟ୍ ଧରି ପୁଣି ହ୍ୟାଣ୍ଡରେ ମଧ୍ୟ ୟୁଜ୍ କରୁଛୁ। ସରକାର ଯାହା ନିୟମ ଅଛି ବର୍ତ୍ତମାନ ଆମେ ତାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛୁ ବର୍ତ୍ତମାନ। ଆଉ ସରକାରଙ୍କୁ ଏତିକି ଧନ୍ୟବାଦ ଦିଏ ଯେ ଆମମାନଙ୍କୁ ଆଉ ଚର୍ଚ୍ଚରେ 20 ଜଣଙ୍କୁ ମଧ୍ୟ ଆଉ ପ୍ରେୟର କରିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବେ ସେ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ସରକାର ସେମାନଙ୍କୁ ନିହାତି ଭାବରେ ଅଳ୍ପ ବହୁତ ହେଲେ ମଧ୍ୟ ସୁବିଧା ସୁଯୋଗ ଦେଇଛନ୍ତି ଯେ ଆଜିର ଦିନରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ। ଆମ ସହିତ ଅଛନ୍ତି ଆଉ ଜଣେ ଖ୍ରୀଷ୍ଟଧର୍ମଣୀ ଭାଇ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅଡ୍ରେସ୍କୁ ସ୍ୱାଗତ କରୁଛି। ଗତ ବର୍ଷ ଏହି ଦିନରେ ଖୁବ୍ ଧୁମ୍ଧାମ୍ର ଆଡମ୍ବର ସହକାରେ ବଡ଼ଦିନ ପାଳନ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଏସବୁ କିଛି ଦେଖିବାକୁ ମିଳୁନି, କ'ଣ କରିବେ? ଆଜ୍ଞା, ବଡ଼ ଦୁଃଖର ଖବର ହେଲା। ଏ ବର୍ଷ କରୋନା ଭାଇରସ୍ ଯୋଗୁଁ ଆଉ ପ୍ରାର୍ଥନା ବାଟ ତ ଟୋଟାଲି ବନ୍ଦ, କିନ୍ତୁ ଆମର ବର୍ଷକୁ ଥରେ ବଡ଼ଦିନ, ଏ ଗୋଟିଏ ଦିନ କେମିତି ପ୍ରାର୍ଥନା କରିବୁ ଏ ଚିନ୍ତା କରୁ କରୁ ଆମମାନେ କିଛି ଜଣ ହେଲେ ବସିବା ବୋଲି ଆମେ ସ୍ଥିର କଲୁ। ଗତ ବର୍ଷ ଲାଇଟ୍ ସବୁ କେକ୍ କଟା ହେଉଥିଲା, ବିଭିନ୍ନ ଆମର ଗୋଟେ ଖୁସି ଗୋଟେ ଚାଲିଥିଲା ବର୍ଷକୁ ଥରେ ବଡ଼ ପର୍ବ ଆମର, କିନ୍ତୁ ଏ ବର୍ଷର ଆମେ ଦୁଃଖରେ ଅଛୁ ଆଜ୍ଞା। ଆମର ଏ ପରିସ୍ଥିତି ଯୋଗୁଁ ଆମେ ଯେତିକି କରିବା କଥା ସେତିକି ବି କରିପାରୁନୁ, ସମସ୍ତେ ଆଉ ନିରାଶରେ ଅଛୁ। ପ୍ରଶାସନ କେତେବେଳେ ଆମମାନଙ୍କୁ ସୁଯୋଗ ଦେବେ, ଏ ଭାଇରସ୍ କେତେବେଳେ ଚାଲିବ, ଆମେ ଏଥିପାଇଁ ମଧ୍ୟ ପ୍ରାର୍ଥନା କରୁଛୁ କିଭଳି ଏ ପରିସ୍ଥିତିରୁ ରକ୍ଷା ପାଇବୁ। ଆଉ କିନ୍ତୁ ଏ ବର୍ଷ ଆମମାନେ ଦୁଃଖରେ ରହିଛୁ, କୌଣସି ଆଡ଼ମ୍ବର ଆମମାନଙ୍କଠାରେ ନାହିଁ, କେବଳ ସିମ୍ପୁଲରେ ବସୁଛୁ, ଏତିକି ଆମର କାମ ଚାଲିଛି। ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତ୍ୟେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ମନରେ ଦୁଃଖ ରହିଯାଇଛି, ଯେହେତୁ ଗତ ବର୍ଷ ଏହି ଦିନଟିକୁ ସେମାନେ ଖୁବ୍ ଜାକଜକମରେ ଆଡ଼ମ୍ବର ସହ ପାଳନ କରୁଥିଲା ବେଳେ ଚଳିତ ବର୍ଷ କିନ୍ତୁ ସବୁ ଆଡ଼ମ୍ବର ଫିକା ପଡ଼ିଛି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରୁଛି। ତ ଆଜିର ଦିନରେ ଯେଉଁ ମହାମାରୀ ପରିସ୍ଥିତି ବ୍ୟାପିଛି ସମଗ୍ର ବିଶ୍ୱରେ, ତ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ'ଣ ପ୍ରାର୍ଥନା କରିବେ? ସର୍ବପ୍ରଥମରେ ମୁଁ ସମସ୍ତଙ୍କୁ ନମସ୍କାର କରିବାକୁ ଚାହେଁ। ଆମର ଦେଶବାସୀ ଆଉ ଆମମାନଙ୍କର ଯାହାକି ସରକାର ଅଛନ୍ତି, ଆଉ ମୁଁ ପ୍ରଶାସନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆମମାନଙ୍କୁ କ'ଣ ନା ଏଡ଼େ ବଡ଼ ସମସ୍ୟା ବିପଦରୁ ଓ ଜଗତରେ ବହୁତ ଲୋକ ମୃତ୍ୟୁବରଣ କଲେ, ଏଥିରୁ ମଧ୍ୟ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ବହୁତ ମାନେ ସାହାଯ୍ୟ କରି, ପ୍ରଶାସନମାନେ ସାହାଯ୍ୟ କରି କିଛି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଆମମାନଙ୍କୁ ପ୍ରାର୍ଥନା ଓ ବିନତି ଅନୁରୋଧ କରିବା ପାଇଁ, ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ ଆମମାନେ ସମୟ ପାଇଥିବା ହେତୁ ଆମେ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛୁ। ପୁଣି ଆମର ସରକାରକୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ, କାରଣ ଆମମାନଙ୍କର ସମସ୍ତ ମନର ପ୍ରାର୍ଥନା ବିନତି ସେ ଶୁଣିଛନ୍ତି, ଆଉ ଆମମାନଙ୍କୁ କିଛି କିଛି ଲୋକ ବସି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ସମୟ ଦେଇଛନ୍ତି। କିନ୍ତୁ ମୁଁ ଏଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ, ପ୍ରଶାସନକୁ, ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର କରେ। ପୁଣି ପୃଥିବୀ ପାଇଁ ଆମମାନେ ସବୁବେଳେ ପ୍ରାର୍ଥନା କରିବୁ ବୋଲି ଆମେ ଅନୁରୋଧ କରୁଛୁ। ଧନ୍ୟବାଦ। ଆମ ସହିତ ଅଛନ୍ତି ଆଉ ଜଣେ ଭଉଣୀ, ତାଙ୍କ ସହ ପ୍ରତିକ୍ରିୟା ନେବା। ତ ଗତ ବର୍ଷ ଏହି ଦିନକୁ ଆପଣମାନେ ଖୁବ୍ ଆଡ଼ମ୍ବର ସହ ପାଳନ କରୁଥିଲେ, ପ୍ରତ୍ୟେକ ଜଣ ବାଇବେଲ ଧରି ପଢ଼ୁଥିଲେ, କେକ୍ ବାନ୍ଧୁଥିଲେ, ସାଣ୍ଟାକ୍ଲୋଜ୍ ସମସ୍ତଙ୍କୁ ମିଠା ମିଷ୍ଠା ଆମନ୍ତ୍ରଣ କରୁଥିଲେ। ତ ଚଳିତ ବର୍ଷ କ'ଣ ରହିଛନ୍ତି?
गला वर्ष सब तो आम पूरा खुशी रे बहुत मिलन पालन करूँ किंतु ए वर्ष जेहेतु कोरोना होतीपाइन को मास्क पिंधा पड़ी डिस्टेंस मेंटेन करा पड़ी सानिटाइजर लगे पड़ी जोटा कि आम निजपा सुरक्षित सरकार से बहुत भल मान गाइडलाइन कर सो सरकार को भी बहुत थैंक यू। तो आज दिन में बड़ दिन में भगवान को ईश्वर को प्रार्थना करें केमती कोरोना महामारी आम ठार दूरे आम जमी सुस्थ सबल आग भाई जमी सेमती भल पृथ्वी सारा समस्त प्रभु भल रखे से शुणुले समस्त प्रतिक्रिया जे समस्ते जो कोरोना महामारी भूताण ठारू पृथ्वीवासी किभली भाव सुरक्षित रे ही प्रभु जीशुख्रीष्ट निकट में आज बड़दिन अवसर में बड़ प्रार्थना करुँचर अजित महांती अर्गस न्यूज़।